ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଝୁଲୁଛି ତାଲା। ରୋଗୀ ସେବା ଠପ୍, ମିଳୁନି ସ୍ୱାସ୍ଥ୍ୟ ସେବା। 10,000 ଅଧିକ ରୋଗୀ ହନ୍ତସନ୍ତ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଜାମୁଡିହା ସ୍ୱାସ୍ଥ୍ୟ ଉପକେନ୍ଦ୍ର କଥା। ଏହି କେନ୍ଦ୍ର ଉପରେ 10ଟି ଗାଁର 10,000 ଅଧିକ ଲୋକ ନିର୍ଭର କରନ୍ତି। ଗୋବିନ୍ଦପୁର, ଘୁଣ୍ଟିବଣି, ନୂଆଗାଁ, ଜାମୁଡିହା, ତେନ୍ତଳା, ଫୁଲବାଡ଼ିଆ ଗାଁର ଲୋକେ ଏହି ଉପକେନ୍ଦ୍ର ଉପରେ ନିର୍ଭରଶୀଳ। ମାତ୍ର ବର୍ଷ ବର୍ଷ ଧରି ଏହି ଉପକେନ୍ଦ୍ରରେ ତାଲା ଝୁଲୁଛି। ନା ସ୍ୱାସ୍ଥ୍ୟକର୍ମୀ ଆସୁଛନ୍ତି, ନା ଲୋକଙ୍କୁ ଚିକିତ୍ସା ସେବା ମିଳିପାରୁଛି। କୌଣସି ରୋଗ ହେଲେ ଲୋକେ ଶ୍ରୀରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଇଥାନ୍ତି, ଯାହାକି ଗାଁଠୁ 7 କିଲୋମିଟର ଦୂରରେ ରହିଛି। ଏଠାରେ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ରହିଥିବାରୁ ଲୋକେ ବାଧ୍ୟ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଉଛନ୍ତି। ନା ଏଠି ତ ଖୋଲା ହଉନି ଆଉ। କେବେ ଖୋଲା ଯାଏ ନା ଆଜି ଖୋଲା ହେଇନି? ଖୋଲା ହେଇନି କେବେ ବି। ସବୁ ଦିନ ତ ଖୋଲା ହଉନି। ଖୋଲା ହଉନି ନା। ଦିଦି ଯିଏ ଅଛନ୍ତି ଆସନ୍ତି, ସିଏ ଆସୁଛନ୍ତି ଦେଇକି ଫେରୁଛନ୍ତି। ଆଉ କେଡି, ଆମେ ତ ସେଇ ସିଦାମ ଚନ୍ଦ୍ରପୁର ନେଇ ଯାଉଛନ୍ତି, ସେଇଠି ମେଡିସିନ ଆଣିକି ଆସୁଛି, ଏତେ ଦୂରିଏ ଯାଉଛି। ହଁ ତ ଆଗରେ ତ ଏଇଠି ମେଡିସିନ ଖାଇବି ନା, ଦେଇକି ଆହୁରି ସେଇ ସିଦାମ ଚନ୍ଦ୍ରପୁର ଯିବା। ଆଉ ଏଇଠି ତ ମେଡିସିନ ବି ଦେଉନି, ଥଣ୍ଡା କାଶ ହେଲେ ବି କେଡି ପାଇବା ଆମେ ମେଡିସିନ? ଚିକିତ୍ସା ପାଇଁ ଆମର ଏଇଠି କୌଣସି ସୁବିଧା ନାହିଁ, ଆମେ ଚିକିତ୍ସା ପାଇଁ ସିଦାମ ଚନ୍ଦ୍ରପୁର ଯାଉଛୁ। କେତେ ବାଟ? ଏଇଠୁ 7 କିଲୋମିଟର ହବ। ଯେବେ ଘରଟା ହେଲାଣି ସେଦିନଠୁ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଆଦୌ ଖୋଲା ହଉନି। ନା ଆସୁନାହାନ୍ତି ମୂଳରୁ ନା। ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ଯୋଜନା କରିଛନ୍ତି। କେହି ବି ରୋଗୀ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେବେନି। ମାତ୍ର ଉଦଳାର ଏହି ଦୃଶ୍ୟ ବୟାନ କରୁଛି କିଭଳି ଚାଲିଛି ଉପସ୍ୱାସ୍ଥ୍ୟ କେନ୍ଦ୍ର। ସମସ୍ୟା ନେଇ ଗ୍ରାମବାସୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ବି ସମସ୍ୟା ଦୂର ହେଉନି, ଫଳରେ ବାଧ୍ୟ ହୋଇ ରୋଗୀମାନେ ଦୂରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏଠି ଆପଣଙ୍କର 3ଟା ରେଭିନ୍ୟୁର ଲୋକ ଏଠି ପାଇବା କଥା ଗଭର୍ଣ୍ଣମେଣ୍ଟର ତାର ଯେଉଁ ନିୟମ ଅନୁସାରେ, କିନ୍ତୁ ଏଠି ଖୋଲା ହେଲେ ତ ସେ ସେବା ପାଇବେ। ଏଠି ତ ଟୋଟାଲି ଦେଇଛନ୍ତି ସରକାର, ସେ ଆସୁଛନ୍ତି ନା ଆସୁନାହାନ୍ତି? ଆସୁନ୍ତି ନାହିଁ କେବେ ବି, ଯାହା ଆମେ ଲୋକଙ୍କ ପାଖରୁ ଶୁଣୁ ଯେ ସେ 2 ସପ୍ତାହରେ 2 ଥର ଆସନ୍ତି ବୋଲି, କିନ୍ତୁ ଆମେ ନିଜେ କେବେ ଦେଖିନୁ ଏଠି ସେଣ୍ଟର ଖୋଲିବାର ଦେଖିନୁ। ସବୁବେଳେ ଚାବି ଲାଗିକି ରହିଥାଏ। ଏଠି ତ ଖୋଲା ହେଲେ ସିନା ଆମେ ସ୍ୱାସ୍ଥ୍ୟ ସେବା ପାଇବୁ, ଏଠି ତ ଟୋଟାଲି ଖୋଲା ହିଁ ହୁଏନି। ତ ସେତେଣୁ ଆମେ 4-5 କିଲୋମିଟର ଦୂର ଶ୍ରୀରାମଚନ୍ଦ୍ରପୁର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠିକି ଯାଇତେ ହୁଏ ଆଉ। ତା ସହିତ ଏ ଗାଁ ଗ୍ରାମାଞ୍ଚଳରେ ଯେଉଁ ବୁଲା ଯେଉଁ ମେଡ଼ିସିନ ବାଲା ତାଙ୍କ ପାଖରେ ହିଁ ଆଉ ସେବା ପାଉ ଆଉ। କେବେ ଖୋଲିବ ଜାମଡିହା ସ୍ୱାସ୍ଥ୍ୟ ଉପକେନ୍ଦ୍ର? ବର୍ଷ ପରେ ବର୍ଷ ବିତୁଛି, ମାତ୍ର ଦୂର ହେଉନି ସମସ୍ୟା। ଆଗାମୀ ଦିନର ଯଦି ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଖୋଲା ନଯାଏ, ରାଜ୍ୟ ସରକାର ଯଦି ଏହାକୁ ଗୁରୁତର ଭାବେ ବିଚାର ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ହେବ, ରାସ୍ତାରୋକ ହେବ, ଏବଂ ଯାହାକି ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ରହିଛି। ଉଦଳାରୁ ସନ୍ତୋଷ ବାଚିନିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।